ଉଲ୍ଲାପୁର ପରି ଅତି ସାଧାରଣ ଗାଁର ପୋଷ୍ଟମାଷ୍ଟର କଲିକତାରୁ ଆସିଥିଲେ। ଏଇ ଗାଁକୁ ଆସିବା ପରେ ପୋଷ୍ଟମାଷ୍ଟର ପାଣିରୁ ବାହାରି ଆସିଥିବା ମାଛ ଭଳି ଛଟପଟ ହେଉଥିଲେ। ଏକ ଅନ୍ଧାରିଆ କୋଠରୀରେ ତାଙ୍କ କାର୍ଯ୍ୟାଳୟ ଥିଲା, ଯାହା ନିକଟରେ ଶିଉଳି ଆଚ୍ଛାଦିତ ଏକ ପୋଖରୀ ଥିଲା ଏବଂ ଏହି ଅଞ୍ଚଳ ଜଙ୍ଗଲ ଦ୍ୱାରା ଘେରି ରହିଥିଲା। ପୋଷ୍ଟମାଷ୍ଟରଙ୍କର ବେଶୀ କାମ ନଥିଲା। ଖାଲି ସମୟରେ ବେଳେ ବେଳେ ସେ ଗୋଟେ କବିତା ଲେଖିବା ପାଇଁ ଚେଷ୍ଟା କରୁଥିଲେ। ଏହିପରି ଦିନସାରା ତରୁ ପଲ୍ଲବମାନଙ୍କ କମ୍ପନ ଓ ଆକାଶର ମେଘ ଦେଖି ଦେଖି ଭାବ ବ୍ୟକ୍ତ କରି ଜୀବନକୁ ବଡ଼ ସୁଖରେ କାଟି ଦେଉଥିଲେ। ପୋଷ୍ଟମାଷ୍ଟରଙ୍କୁ ବହୁତ କମ୍ ଦରମା ମିଳୁଥିଲା। ତାଙ୍କୁ ନିଜ ହାତରେ ଖାଦ୍ୟ ତିଆରି କରିବାକୁ ପଡୁଥିଲା। ଗାଁର ଜଣେ 12-13 ବର୍ଷ ବୟସର ମାତୃ ପିତୃହୀନ ଅନାଥ ଝିଅ ରତନ ତାଙ୍କର ସବୁ କାମ କରିଦିଏ। ତାକୁ ଅଳ୍ପ କିଛି ଖାଦ୍ୟ ବି ମିଳିଛି। ସନ୍ଧ୍ୟାରେ ଯେତେବେଳେ ଗାଁର ଗୋଶାଳାରୁ କୁଣ୍ଡଳାକାର ଆକାରରେ ଧୂଆଁ ଉଠେ, ଝିଣ୍ଟିକା ବୁଦାରେ ଶବ୍ଦ କରି ଉଠେ ଓ ଦୂର ଗ୍ରାମରେ ମଦ୍ୟପମାନଙ୍କର ବାୟା ହୋଇ କରତାଳି ବଜାନ୍ତି ଓ ଉଚ୍ଚ ସ୍ୱରରେ ଗୀତ ବୋଲନ୍ତି, ଭିତର ବାରଣ୍ଡାରେ ଏକୁଟିଆ ବସି ପୋଷ୍ଟମାଷ୍ଟର କୋଠରୀ କୋଣରେ ଏକ ଝିଲିମିଲି ଦୀପ ଜଳାଇ ଡାକ ପକାନ୍ତି ରତନ। ରତନ ଦ୍ୱାର ନିକଟରେ ବସି ଏହି ଡାକର ଅପେକ୍ଷା କରୁଥାଏ, କିନ୍ତୁ ପ୍ରଥମ ଡାକରେ ସେ ଭିତରକୁ ଆସେନି। ସେଠାରେ ଥାଇ ପଚାରେ, ବାବୁ କଣ ପାଇଁ ଡାକୁଛନ୍ତି? ପୋଷ୍ଟମାଷ୍ଟର କହନ୍ତି, ତୁ କଣ କରୁଛୁ? ରୋଷେଇ ଘରେ ଚୁଲି ଜଳାଇବାକୁ ଯାଉଛି। ତୁ ରୋଷେଇ କାମ ପରେ କରିବୁ, ପ୍ରଥମେ ହୁକ୍କା ଭରିଦେ। କିଛି ସମୟ ପରେ ରତନ ହୁକ୍କା ନେଇ ଆସିଲେ ପୋଷ୍ଟମାଷ୍ଟର ତା ହୁକ୍କାକୁ ନେଇ କୁହନ୍ତି, ଆଚ୍ଛା ରତନ, ତୁ ତୋର ମାଆକୁ ମନେ ପକାଇ ପାରୁଛି କି? ରତନ ମା ଅପେକ୍ଷା ତା ବାପାଙ୍କ କଥା ବେଶୀ ମନେ ପକେ। କେମିତି ଦିନସାରା କଠିନ ପରିଶ୍ରମ କରିବା ପରେ ତା ବାପା ସନ୍ଧ୍ୟାରେ ଘରକୁ ଫେରୁଥିଲେ। ସେମାନେ ଏମିତି କଥାବାର୍ତ୍ତା କରୁ କରୁ ବିଳମ୍ବିତ ରାତି ହୋଇଯାଏ ଓ ପୋଷ୍ଟମାଷ୍ଟରଙ୍କ ଆଉ ରୋଷେଇ କରିବାକୁ ଇଚ୍ଛା ହୁଏ ନାହିଁ। ସକାଳର ବାସି ତରକାରୀ ସହ କିଛି ଗରମ ରୁଟି ସେକି ଦେଇ ଉଭୟ ରାତ୍ରି ଭୋଜନ କରି ଚଳାଇ ଦେଉଥିଲେ। ବେଳେ ବେଳେ ସନ୍ଧ୍ୟାର ସେହି ବିଶାଳ ଅଟ୍ଟାଳିକାର ଏକ କୋଣର ଥିବା ଅଫିସରେ କାଠ ଚୌକି ଉପରେ ବସି ପୋଷ୍ଟମାଷ୍ଟର ତାଙ୍କ ସାନ ଭାଇ, ମା, ଭଉଣୀ ବିଷୟରେ ଉଲ୍ଲେଖ କରୁଥିଲେ। ଯେଉଁ କଥା ସେ କୋଠରୀର ଗୁମାସ୍ତାମାନଙ୍କ ଆଗରେ କେବେ କହିପାରୁନଥିଲେ, ସେ ସେହି ନିରକ୍ଷର ଛୋଟ ଝିଅକୁ ବିନା ଦ୍ୱିଧାରେ କହି ଚାଲୁଥିଲେ। ଝିଅଟି ପୋଷ୍ଟମାଷ୍ଟରଙ୍କ ପରିବାର ସଦସ୍ୟକୁ ନିଜ ମା, ଭାଇ, ଭଉଣୀ ବୋଲି ଡାକିବାକୁ ଲାଗିଲା। ଦିନେ ପୋଷ୍ଟମାଷ୍ଟର କହିଲେ, ଆରେ ମୁଁ ତତେ ଧୀରେ ଧୀରେ ପଢ଼ାଇ ଶିଖାଇଦେବି। ଶ୍ରାବଣ ମାସ ହୋଇଥିବାରୁ ଲଗାଣ ବର୍ଷା ଲାଗି ରହି ନଦୀ, କେନାଲ, ଝରଣା ପାଣିରେ ଉଛୁଳି ପଡୁଥିଲା। ଦିନେ ସକାଳରୁ ଘନ କୁହୁଡ଼ି ଘେରି ହୋଇ ରହିଥିଲା। ପୋଷ୍ଟମାଷ୍ଟରଙ୍କ ଶିଷ୍ୟ ଦୀର୍ଘ ସମୟ ଧରି ଦ୍ୱାର ନିକଟରେ ଅପେକ୍ଷା କଲା ଏବଂ ପରେ ଘର ଭିତରକୁ ଯାଇ ଦେଖିଲା ପୋଷ୍ଟମାଷ୍ଟର ନିଜ ଖଟ ଉପରେ ଶୋଇଛନ୍ତି। ସେ ବିଶ୍ରାମ କରୁଛନ୍ତି ବୋଲି ଭାବି ସେ ପୁଣି ନୀରବରେ ବାହାରକୁ ଚାଲିଲା। ତାପରେ ହଠାତ୍ ସେଇ ରତନ ଶବ୍ଦ ଶୁଭିଲା। ସେ ଦୌଡ଼ି ଯାଇ ପଚାରିଲା, ଭାଇନା, ତୁମେ ଶୋଇ ଯାଇଥିଲ କି? ପୋଷ୍ଟମାଷ୍ଟର କ୍ଷୀଣ ସ୍ୱରରେ କହିଲେ, ଭଲ ଲାଗୁନି ରେ, ମୋ କପାଳରେ ଟିକେ ହାତ ଦେଇ ଦେଖିଲୁ। ପ୍ରବାସରେ ଏକୁଟିଆ ତଥା ଏମିତି ପ୍ରବଳ ବର୍ଷା ସମୟରେ ଏପରି ରୋଗରେ ପୀଡ଼ିତ ଶରୀରକୁ ଟିକେ ସେବା ପାଇବାର ଇଚ୍ଛା ହୁଏ। ଏଭଳି କଷ୍ଟଦାୟକ ସମୟରେ ଭାବିବାକୁ ଇଚ୍ଛା ହୁଏ, ସେଇ ସ୍ନେହମୟୀ ନାରୀ ରୂପରେ ମା କିମ୍ବା ଭଉଣୀ ପାଖରେ ବସିଛନ୍ତି। ତାଙ୍କର ଏମିତି ଇଚ୍ଛା ବୃଥା ଗଲା ନାହିଁ। ରତନ ଆଉ ଛୋଟ ଝିଅ ହୋଇ ରହିନଥିଲେ। ସେ ତୁରନ୍ତ ଯାଇ ବୈଦଙ୍କୁ ଡାକିଲା, ଠିକ୍ ସମୟରେ ବଟିକା ଖାଇବାକୁ ଦେଲା, ଆଉ ରାତି ସାରା ମୁଣ୍ଡ ପାଖରେ ବସି ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ବାରମ୍ବାର ପଚାରୁଥିଲା, ଭାଇନା ଭଲ ଲାଗିଲା କି? ଅନେକ ଦିନ ପରେ ପୋଷ୍ଟମାଷ୍ଟର ସୁସ୍ଥ ହେଲେ, କିନ୍ତୁ ଶରୀର ଦୁର୍ବଳ ହୋଇଯାଇଥିଲା। ସେ ସେଠାରୁ ସ୍ଥାନାନ୍ତର ହେବା ପାଇଁ ମନସ୍ଥ କରି କର୍ତ୍ତୃପକ୍ଷଙ୍କୁ ବଦଳି ପାଇଁ ଅନୁରୋଧ ପଠାଏ। ରତନ ପୂର୍ବପରି ଘର ବାହାରେ ନିଜ ସ୍ଥାନରେ ବସି ରହି ଦେଖୁଥିଲେ। ସେ ପୋଷ୍ଟମାଷ୍ଟରଙ୍କ ଅନ୍ୟମନସ୍କ ଭାବରେ କେତେବେଳେ ଚେୟାର ଆଉ କେତେବେଳେ ଖଟ ଉପରେ ଶୋଇ ରହୁଥିଲେ। ରତନ ସେଠାରେ ବସି ପୁରୁଣା ପାଠ ଅଭ୍ୟାସ କରୁଥିଲା। କାଳେ ତାକୁ ଯଦି ହଠାତ୍ କେତେବେଳେ ପାଠ ପଚାରିଦେବେ। ଶେଷରେ ପ୍ରାୟ 1 ସପ୍ତାହ ପରେ ଗୋଟିଏ ସନ୍ଧ୍ୟାରେ ପୋଷ୍ଟମାଷ୍ଟର ତାକୁ ଡାକିଲେ। କମ୍ପିତ ହୃଦୟରେ ସେ ଘର ଭିତରକୁ ଗଲା ଆଉ ପଚାରିଲା, ଭାଇନା, ମୋତେ ଡାକିଲ କି? ପୋଷ୍ଟମାଷ୍ଟର କହିଲେ,
ରତନ, ମୁଁ କାଲି ଚାଲିଯିବି। ତମେ କୁଆଡ଼େ ଯିବ ଭାଇନା? ମୁଁ ଘରକୁ ଯିବି। ତେବେ ତୁମେ କେବେ ଫେରିବ? ମୁଁ ଆଉ ଫେରିବିନି ରେ। ରତନ ଆଉ କିଛି ପଚାରିଲା ନାହିଁ। ପୋଷ୍ଟମାଷ୍ଟର ନିଜେ ତାକୁ କହିଲେ ଯେ ସେ ବଦଳି ପାଇଁ ଆବେଦନ କରିଥିଲେ, କିନ୍ତୁ ଆବେଦନ ପ୍ରତ୍ୟାଖ୍ୟାନ କରାଗଲା। ତେଣୁ ମୁଁ ଇସ୍ତଫା ଦେଇ ଘରକୁ ଯାଉଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହେଲା ନାହିଁ। ପୋଷ୍ଟମାଷ୍ଟର ଖାଇସାରିଲା ପରେ ରତନ ପଚାରିଲା, ଭାଇନା, ତୁମେ ମୋତେ ନିଜ ଘରକୁ ନେଇଯିବ କି? ପୋଷ୍ଟମାଷ୍ଟର ହସି ହସି କହିଲେ, ଆରେ ୟା କିପରି ସମ୍ଭବ? କାହିଁକି ଏହା ସମ୍ଭବ ନୁହେଁ ବୋଲି ଝିଅଟିକୁ ବୁଝାଇବା ଆବଶ୍ୟକ ବୋଲି ସେ ଭାବିନଥିଲେ। ରାତି ସାରା ରତନ କାନରେ ପୋଷ୍ଟମାଷ୍ଟରଙ୍କର ସେହି ହସ ମିଶ୍ରିତ ସ୍ୱର ପ୍ରତିଧ୍ୱନିତ ହେଲା। ଏହା କିପରି ସମ୍ଭବ? ସକାଳେ ପୋଷ୍ଟମାଷ୍ଟର ସ୍ନାନ ସାରି ରତନକୁ ଡାକିଲେ। ରତନ ଚୁପଚାପ ଭିତରକୁ ପ୍ରବେଶ କଲା ଏବଂ ନୀରବରେ ଥରେ ନିଜ ମାଲିକ ଆଡ଼କୁ ଚାହିଁ ଆଦେଶକୁ ଅପେକ୍ଷା କଲା। ମାଲିକ କହିଲେ, ମୁଁ ସେଇ ଭଦ୍ର ଲୋକଙ୍କୁ କହିବି ଯିଏ ମୋ ସ୍ଥାନରେ ଆସିବେ। ସେ ମୋ ଭଳି ତୋର ବି ଯତ୍ନ ନେବେ। ଏହି ଶବ୍ଦ ଗୁଡ଼ିକ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଭାବେ ପୋଷ୍ଟମାଷ୍ଟର କହୁଥିଲେ, କିନ୍ତୁ ରତନ ଏହି କୋମଳ କଥାକୁ ସହ୍ୟ କରିପାରୁନଥାଏ। ସେ କାନ୍ଦି କାନ୍ଦି କହିଲା, ନା ନା, ତୁମକୁ କାହାକୁ କିଛି କହିବା ଦରକାର ନାହିଁ। ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ପୋଷ୍ଟମାଷ୍ଟର ରତନର ଏପରି ବ୍ୟବହାର କେବେ ଦେଖିନଥିଲେ। ନୂଆ ପୋଷ୍ଟମାଷ୍ଟରଙ୍କର ଦାୟିତ୍ୱ ହସ୍ତାନ୍ତର କରି ଚାଲି ଯାଉଥିବା ସମୟରେ ସେ ରତନକୁ କିଛି ଟଙ୍କା ଦେବା ପାଇଁ ଚାହିଁଲେ, କିନ୍ତୁ ସେ ତାଙ୍କ ପାଦକୁ ଜାବୁଡ଼ି ଧରି କହିଲା, ଭାଇନା, ମୁଁ ତୁମ ପାଦ ତଳେ ପଡ଼ୁଛି। କେହି ମୋ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୋଷ୍ଟମାଷ୍ଟର ଧୀରେ ଧୀରେ ଡଙ୍ଗା ଆଡ଼କୁ ଚାଲିଲେ। ଯେତେବେଳେ ସେ ନୌକାରେ ଯାତ୍ରା ଆରମ୍ଭ କଲେ, ବର୍ଷାରେ ଫୁଲି ଉଠିଥିବା ନଦୀ ଚାରିଆଡ଼େ ଲୁହର ଝରଣା ପରି ପ୍ରଭାବିତ ହେଲା। ସେ ନିଜ ହୃଦୟରେ ଏକ ତୀବ୍ର ଯନ୍ତ୍ରଣା ଅନୁଭବ କଲେ। ସେହି ସାଧାରଣ ଗାଁର ଝିଅଟିର କରୁଣ ମୁହଁର ଛବି ସତେ ଯେମିତି ଅବ୍ୟକ୍ତ ମନର ବ୍ୟଥା ପ୍ରକଟ କରିବାକୁ ଲାଗିଲା। ହଠାତ୍ ତାଙ୍କର ଯେମିତି ଇଚ୍ଛା ହେଉଥିଲା ଯେ ସେ ଫେରିଯିବେ ଏବଂ ଦୁନିଆରୁ ବଞ୍ଚିତ ହୋଇଥିବା ସେହି ଅନାଥ ଝିଅଟିକୁ ସାଙ୍ଗରେ ନେଇ ଆସିବେ। କିନ୍ତୁ ସେତେବେଳେ ପବନ ପାଲକୁ ଭରି ଦେଇଥିଲା। ବର୍ଷା ଓ ପ୍ରବାହ ଆହୁରି ତୀବ୍ର ହୋଇଯାଇଥିଲା। ଗାଁ ଅତିକ୍ରମ କରିବା ପରେ ନଦୀ ପାର୍ଶ୍ୱରେ ଥିବା ଶ୍ମଶାନ ଦୃଶ୍ୟମାନ ହେଉଥିଲା। ନଦୀ ସ୍ରୋତରେ ବଢ଼ୁଥିବା ନୌକାର ଗତିରେ ଯାତ୍ରୀଙ୍କ ବିଷାଦ ମଧ୍ୟ ବୃଦ୍ଧି ପାଉଥିଲା ଏବଂ ତାଙ୍କ ହୃଦୟର ସତ୍ୟ ଯେପରି ଉଚ୍ଚାରିତ ହେଉଥିଲା, ଜୀବନରେ କେଜାଣି କେତେ ବିଚ୍ଛେଦ ଅଛି, କେବେ ମୃତ୍ୟୁ ଅଛି, ଫେରିବାର କି ଲାଭ, ସଂସାରରେ କିଏ କାହାର। କିନ୍ତୁ ରତନ ହୃଦୟରେ କୌଣସି ସତ୍ୟ ପ୍ରକଟିତ ହୋଇନଥିଲା। ସେ ନୀରବରେ ଲୁହ ଢାଳି ଡାକଘର ଚାରିପଟେ ଘୁରୁ ବୁଲୁଥିଲେ। ବୋଧ ହୁଏ ତା ମନରେ ଏକ କ୍ଷଣ ଆଶା ରହିଗଲା କି କାଳେ ଭାଇନା ଫେରି ଆସିବେ। ଏହି ଆଶାରେ ସେ ସେଠାରୁ ଦୂରକୁ ବି ଯାଇପାରୁନଥିଲା। ହାୟରେ ବୁଦ୍ଧିହୀନ ମାନବ ହୃଦୟ, ତାର ଭ୍ରାନ୍ତିର ଅନ୍ତ ହୁଏ ନାହିଁ। ଯୁକ୍ତି ସଙ୍ଗତ ଶାସ୍ତ୍ରର ଯୁକ୍ତି ଅନେକ ବିଳମ୍ବରେ ମସ୍ତିଷ୍କରେ ପ୍ରବେଶ କରେ। ତା ମନ ସେମିତି ଭ୍ରମିତ ହେଉଥାଏ, ଆଉ ଚେତନା ଫେରି ପାଇବା ପରେ ମନ ଅନ୍ୟ କୌଣସି ଭ୍ରମରେ ପଡ଼ିବା ପାଇଁ ବ୍ୟାକୁଳ ହୋଇ